ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏକ ନୂତନ ଏବଂ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିନେବା ଆଜିର ପାଞ୍ଚଟି ମୁଖ୍ୟ ଖବର। ଖବର ଗୁଡ଼ିକୁ ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମାରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି ପାରୁଛନ୍ତି ଆପଣ ସାଙ୍ଗ ଏବଂ ବନ୍ଧୁବାନ୍ଧବଙ୍କୁ ଟିକେ ସେୟାର କରନ୍ତୁ। ଚାଲନ୍ତୁ ନଜର ପକାଇବା ପାଞ୍ଚଟି ଖବର ଉପରେ। ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି, 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମେ 5 ତାରିଖ ଯାଏଁ ଜାରି ରହିବ ଏହି କାଳବୈଶାଖୀ ଜନିତ ବର୍ଷା। 26 ତାରିଖ ରାଜ୍ୟରେ ଏକ ପଶ୍ଚିମ ଝଡ଼ ସୃଷ୍ଟି ହୋଇ ହେବାକୁ ଯାଉଥିବା ବେଳେ 29 ତାରିଖ ବେଳକୁ ଟ୍ରପ୍ ଲାଇନ୍ ସକ୍ରିୟ ହେବ। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। ମେ 5 ଯାଏଁ, ମେ 5 ତାରିଖ ଯାଏଁ ଜାରି ରହିବ ଏହି କାଳବୈଶାଖୀ ଜନିତ ବର୍ଷା। ସେହିପରି ଏହି ସମୟରେ ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ରହିବ ପବନ। ବିଶେଷ ଭାବେ ରାଜ୍ୟକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଆଜି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପାଇଁ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା ଏବଂ ବୌଦ୍ଧରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ସେହିପରି ଆଜି ଟିନ୍ ସିଟି, କଟକ, ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହୋଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 ବେଗରେ ପବନ ସହ 4ଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ ଏବଂ କେନ୍ଦୁଝର ପ୍ରବଳ କୁଆପଥର ବୃଷ୍ଟି ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ ଚାଲନ୍ତୁ ନଜର ଦେବା ପରବର୍ତ୍ତୀ ସମାଚାର ଉପରେ। କୋଭିଡ ସଂକ୍ରମଣରେ ଲାଗୁନି ବ୍ରେକ୍, 24 ଘଣ୍ଟାରେ ଆଉ 9000 ନୂଆ ସଂକ୍ରମିତ ଚିହ୍ନଟ। ନୂଆଦିଲ୍ଲୀ, ଡରାଇଛି କରୋନା ସଂକ୍ରମଣ, ଥମିବା ନାଁ ଧରୁନି। ଦିନକୁ ଦିନ କରୋନା ଗ୍ରାଫ ବଢ଼ିବାରେ ଲାଗିଛି। 24 ଘଣ୍ଟାରେ ଦେଶରେ ପୁଣି ଦ୍ରୁତ ସଂକ୍ରମଣ ଦେଖିବାକୁ ମିଳୁଛି। ଦିନକରେ ଆଉ 9000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 29 ଜିଲ୍ଲା ପ୍ରାଣ ହରାଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟାରେ ଦେଶରେ 9629 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଇ ଆକ୍ଟିଭ୍ କେସ୍ 61,013ରେ ପହଞ୍ଚିଛି। ସେହିପରି ଦିନକରେ 11,667 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମଙ୍ଗଳବାର ବା ଏପ୍ରିଲ 25ରେ ଦେଶରେ 6660 ନୂଆ କୋଭିଡ 19 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାର ଗୋଟିଏ ଦିନ ପୂର୍ବରୁ 7178ଟି ନୂଆ କେସ୍ ଚିହ୍ନଟ ହୋଇଥିଲା। 23 ତାରିଖରେ 10,112 ସଂକ୍ରମିତ ରେକର୍ଡ କରାଯାଇଥିଲା। ତେବେ ଚାଲନ୍ତୁ ନଜର ଦେବା ପରବର୍ତ୍ତୀ ସମାଚାର ଉପରେ। ଚିନ୍ତା ବଢ଼ାଇଲା ଓମିକ୍ରନ୍, ଓଡ଼ିଶାରେ ନୂଆ ସବ୍ ଭାରିଆଣ୍ଟ ଚିହ୍ନଟ। ଭୁବନେଶ୍ୱର, ଓଡ଼ିଶାରେ ଓମିକ୍ରନ୍ର ନୂଆ ସବ୍ ଭାରିଆଣ୍ଟ XBB.2.3 ଠାବ। ଭୁବନେଶ୍ୱର ସ୍ଥିତ ଆଇଏଲ୍ଏସ୍ ଓ ଆର୍ଏମ୍ଆର୍ସିରେ ଜିନୋମ୍ ସିକ୍ୱେନ୍ସିଂରେ ଏହି ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛି। ଓଡ଼ିଶାର XBB.2.3 variant ଗୋଟିଏ ନମୁନା ଏବଂ ଏହାର ଅତିରିକ୍ତ ମ୍ୟୁଟେସନ୍ ହେଇଥିବା XBB.2.3.2ର ଦୁଇଟି ନମୁନା ଚିହ୍ନଟ ହୋଇଛି। ତେବେ ଚାଲନ୍ତୁ ଫୋକସ୍ କରିବା ଅନ୍ୟ ଏକ ନଜର ଉପରେ। ରାଜ୍ୟରେ ସକ୍ରିୟ ଆଉ ଏକ ପଶ୍ଚିମ ଝଡ଼, ସାରା ରାଜ୍ୟକୁ ହାଇ ଆଲର୍ଟ। ଆଜିଠୁ ଜୋରଦାର ଛେଚିବ। ଓଡ଼ିଶାର ଉପକୂଳରେ ଗୁରୁଚାପ ବଳୟ ସକ୍ରିୟ ହୋଇଛି। ଏହାପରେ ପ୍ରଭାବରେ ରାଜ୍ୟରେ 28 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ସହ ବର୍ଷାରେ ହେବାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ 15 ଜିଲ୍ଲାରେ ପବନ, ଘଡ଼ଘଡ଼ି ସହ ବର୍ଷା ହେବ। ତେବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ସମାଚାର ଉପରେ। ଖୁସି ଖବର, ରାସନ କାର୍ଡ଼ ଥିଲେ ଆକାଉଣ୍ଟକୁ ସରକାର ପଠାଇବେ ଟଙ୍କା, ମିଳିବ ଏହି ସୁବିଧା। ନୂଆଦିଲ୍ଲୀରୁ ଖବର ଆସିଛି, ରାସନ କାର୍ଡ଼ ଧାରୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ନୂଆ ଆର୍ଥିକ ବର୍ଷରେ ଏଣିକି ସରକାରଙ୍କ ତରଫରୁ କାର୍ଡ଼ ଧାରକମାନଙ୍କୁ ଆଉ ଏକ ସୁବିଧା ଯୋଗାଇ ଦିଆଯିବ। ଅନ୍ତ୍ୟୋଦୟ ରାସନ କାର୍ଡ଼ ଥିବା ଉପଭୋକ୍ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ସରକାର ଚଳିତ ଆର୍ଥିକ ବର୍ଷରେ ତିନିଥର